ଆଉ ଥରେ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଗାମୀ 2-3 ଦିନ ପରେ +2 ପିଲାଙ୍କର ଏକ୍ଜାମ୍ ଆରମ୍ଭ ହେଉଛି। ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ସେମାନଙ୍କ ଭବିଷ୍ୟତ ସହିତ ସରକାର ଖେଳ ନ କର ଖେଳନ୍ତୁ, ଏଇଟା ଆମର ଅନୁରୋଧ। ନମସ୍କାର। ଆଜି ଗୋଟେ ଅତି ଗମ୍ଭୀରତା ବିଷୟ ଉପରେ ଆଲୋକପାତ କରିବାକୁ ଚାହୁଁଛୁ। ଆଉ 3 ଦିନ ପରେ ଆପଣମାନେ ଜାଣିଛନ୍ତି, ଯୁକ୍ତ 2 ପରୀକ୍ଷାର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି ଏବଂ ତା ଭିତରେ କଳା ବିଭାଗର ବି ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ଦିନରୁ ଏ ସରକାରଙ୍କର ଯୁବପିଢ଼ି ଏବଂ ଛାତ୍ରମାନଙ୍କୁ ନେଇକି ନୀତି ଏବଂ ନୈତିକତା ଉପରେ ପ୍ରଶ୍ନ ଆମେ ଉଠେଇଛୁ ଏବଂ ଏଥିପାଇଁ ସାଧାରଣ ଜନତା ମଧ୍ୟ ସହଯୋଗ କରିଛନ୍ତି, ସହମତି ପ୍ରକାଶ କରିଛନ୍ତି। ଆପଣମାନେ ଦେଖିଲେ SI ପରୀକ୍ଷାର ପେପର ଲିକ୍ ଇସ୍ୟୁ, ତମାମ 18-19 ମାସରେ 17-18ଟି ପରୀକ୍ଷାର ପେପର ଲିକ୍ ବିଷୟରେ ବି ଆପଣମାନେ ଅବଗତ ଅଛନ୍ତି। ଏବେ ଯେତେବେଳେ 3 ଦିନ ପରେ ଯୁକ୍ତ 2ର ବୋର୍ଡ଼ ଏକ୍ଜାମ୍ ଆରମ୍ଭ ହେବାକୁ ଯାଉଛି, ଏକ୍ଜାମ୍ ଆରମ୍ଭ ହେଇନି, ଏକ୍ଜାମ୍ ସରିନି, ଏକ୍ଜାମ୍ର ମୂଲ୍ୟାଙ୍କନକୁ ନେଇକି, ପରୀକ୍ଷା ଖାତାର ମୂଲ୍ୟାଙ୍କନକୁ ନେଇକି ପ୍ରଶ୍ନ ଉଠିଛି। ଆପଣମାନଙ୍କୁ ପରୀକ୍ଷାର ମୂଲ୍ୟାଙ୍କନ ଉପରେ ଯିବା ପୂର୍ବରୁ 7 ବର୍ଷ ତଳର ଗୋଟେ ଘଟଣା ଆପଣଙ୍କୁ ଆଲୋକପାତ କରିବାକୁ ଚାହୁଁଛି। 6-7 ବର୍ଷ, 2019 ମସିହାରେ ଗୋଟେ ଘଟଣା ଘଟିଥିଲା ତେଲେଙ୍ଗାନାରେ। ତେଲେଙ୍ଗାନାଙ୍କ ସରକାରଙ୍କ ପରୀକ୍ଷା ଅଣ୍ଡରରେ ଯେତେବେଳେ ପିଲା ପରୀକ୍ଷା ଦେଇଥିଲେ, ପାଖାପାଖି 3 ଲକ୍ଷ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ଅନ୍ଧକାରକୁ ଠେଲି ଦିଆଯାଇଥିଲା। ସେତେବେଳେ ତେଲେଙ୍ଗାନା ସରକାର ବହୁତ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥିଲେ। କାହା ଉପରେ ଆଧାର କରିକି? ସେ ସମୟରେ 19ଟି ପରୀକ୍ଷାର୍ଥୀ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ଯେତେବେଳେ ସୁଇସାଇଡ଼୍ ଆଟେମ୍ପ୍ଟ କଲେ 19ଟି ପରୀକ୍ଷାର୍ଥୀ, ତା ଉପରେ ନେଇକି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ଗୋଟେ ସୁଓ ମୋଟୋ ନିଜେ କେସ୍ ଆରମ୍ଭ କରିଥିଲେ। ସେଇ କେସ୍ ଥିଲା ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ଏଇଟା ହେଉଛି ଗୋଟେ ସଂସ୍ଥା, ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ଏଇଟା ଗୋଟେ ସଂସ୍ଥା, ଯେଉଁ ସଂସ୍ଥାକୁ ତେଲେଙ୍ଗାନା ସରକାର ଟେଣ୍ଡର ମାଧ୍ୟମରେ ପରୀକ୍ଷା ଖାତାକୁ ମୂଲ୍ୟାଙ୍କନ କରିବାକୁ ଦେଇଥିଲେ। ଯେତେବେଳେ ମୂଲ୍ୟାଙ୍କନରେ ତ୍ରୁଟି ହେଲା, ପିଲାଙ୍କର ଭବିଷ୍ୟତ ଅନ୍ଧକାରକୁ ଗଲା, ତା ଦେହରୁ 19ଟି ପିଲା ସୁଇସାଇଡ଼୍ କଲେ ଏବଂ ତାପରେ ସେ ସମୟରେ ତେଲେଙ୍ଗାନା ସରକାର ଏଇ କମ୍ପାନୀକୁ ବ୍ଲାକଲିଷ୍ଟ କରିଥିଲେ, ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ଯେତେବେଳେ 2019 ମସିହାରେ ଏ କମ୍ପାନୀ ବ୍ଲାକଲିଷ୍ଟେଡ୍ ହେଇସାରିଛି, ଏବେ ଏଇ ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟି ସରକାର କେଉଁ ଆଧାରରେ ଗୋଟେ ସରକାରଠୁ ବ୍ଲାକଲିଷ୍ଟ ହେଇସାରିଥିବା କମ୍ପାନୀକୁ ଓଡ଼ିଶାର ଆର୍ଟ୍ସ ପରୀକ୍ଷାର ମୂଲ୍ୟାଙ୍କନ କରିବାକୁ ଦେଇଛନ୍ତି? ନୂଆ ନାଁ ବଦଳେଇକି ଗ୍ଲୋବାରେନା technology private limited, comet educated private limited, ଗୋଟେ ନୂଆ ନାଁକୁ ପରିବର୍ତ୍ତନ କରିଛନ୍ତି କୋମେଟ୍ ଏଡୁକେଟ୍ ପ୍ରାଇଭେଟ୍ ଲିମିଟେଡ୍। ତା ମାନେ ସରକାର କହୁଛନ୍ତି, ଯିଏ ମର୍ଡ଼ର କରିକି ଜେଲକୁ ଯିବ, ବାହାରିଲା ପରେ ନାମ ପରିବର୍ତ୍ତନ କରିଲେ ସେ ଧୁଆ ଗଙ୍ଗା ହେଇଯିବ। ତା ମାନେ ଯେତେବେଳେ ଯେଉଁ କମ୍ପାନୀ ବ୍ଲାକଲିଷ୍ଟ ହେଇଥିଲା, ସେ କମ୍ପାନୀ ଯେତେବେଳେ ନାଁ ପରିବର୍ତ୍ତନ କରି ଟେଣ୍ଡର ଆପ୍ଲାଏ କରୁଛି, ତାକୁ ସରକାର ଟେଣ୍ଡର ଦେଉଛନ୍ତି। ଆ ପଛରେ ଆମର ପ୍ରଶ୍ନ, କାହାର ସ୍ୱାର୍ଥ ରହିଛି? ଆ ପଛରେ ଆମର ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ଆ ବିଷୟରେ ଅବଗତ ଅଛନ୍ତି ନା ନାହିଁ? ମୁଖ୍ୟମନ୍ତ୍ରୀଙ୍କର ବିନା ଅବଗତରେ ଏ ବିଭାଗରେ କିଏ ଏତେ ହସ୍ତକ୍ଷେପ କରୁଛି ନା ନିଜେ ଗଣଶିକ୍ଷା ମନ୍ତ୍ରୀ ଆ ଦେହରେ ଇନଭଲ୍ଭ ଅଛନ୍ତି? କେତୋଟି ପ୍ରଶ୍ନ ଆମକୁ ଉଙ୍କି ମାରିଲା, କେତୋଟି ପ୍ରଶ୍ନ ଆସିଛି। ପ୍ରଥମ ପ୍ରଶ୍ନ, ଯେତେବେଳେ ଟେଣ୍ଡର ହେଇଛି, ଟେଣ୍ଡର ପୂର୍ବରୁ ଟେଣ୍ଡର ପେପର ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆଭେଲେବୁଲ୍ ନାହିଁ। ସରକାର କ୍ଲିଅର କଟ୍ ଟେଣ୍ଡର ସେକେଣ୍ଡ ପଏଣ୍ଟରେ ଲେଖିଛନ୍ତି, ଏ ଟେଣ୍ଡର ସରକାରଙ୍କର ୱେବସାଇଟ୍ରେ ଆଭେଲେବୁଲ୍ କରାଯିବ। କରାଯାଇ ନାହିଁ। ଅନଲାଇନ୍ ୱେବସାଇଟ୍ରେ ଆଭେଲେବୁଲ୍ ନାହିଁ, ଟେଣ୍ଡର ଖୋଜିଲେ ମିଳୁନାହିଁ। ଦ୍ୱିତୀୟ, ଟେଣ୍ଡରର ଦୁଇଟି ପୃଷ୍ଠା ଯେତେବେଳେ ଯିବେ, 20ଟି ପୃଷ୍ଠାରୁ ଗୋଟେ 20 ପୃଷ୍ଠା ଏବଂ ସେଇ 20 ପୃଷ୍ଠାର ଦୁଇଥର ଆଜ୍ଞା ଅପଡ଼େଟ୍ ହେଇଛି ଟେଣ୍ଡର। ଗୋଟେ ଟେଣ୍ଡରରେ ସରକାର ନିଜେ ନିଜେ କ୍ଲିଅର ନାହାନ୍ତି। ଗୋଟେରେ ଦିଆଯାଇଛି ଏକ୍ସପିରିଏନ୍ସ 5 ବର୍ଷ ଥିବ, ଗୋଟେରେ ଦିଆଯାଇଛି ଏକ୍ସପିରିଏନ୍ସ 15 ବର୍ଷ ଥିବ। ଟେଣ୍ଡରର କେଉଁ ପଏଣ୍ଟ କେଉଁ ପଏଣ୍ଟ ସହିତ ତାଳମେଳ ଖାଉନାହିଁ ଏବଂ ଯେତେବେଳେ +2 ପରୀକ୍ଷା ମୂଲ୍ୟାଙ୍କନ କରିବାକୁ ଦିଆଯାଉଛି, ଯେତେବେଳେ ଏଇ ଘଟଣା, ଏଇ ଖବର ଛୋଟ ମୋଟ ନୁହେଁ, ସେ ସମୟରେ ଟାଇମ୍ସ ଅଫ୍ ଇଣ୍ଡିଆ, ହିନ୍ଦୁ ଏବଂ ସେଣ୍ଟରରେ ସବୁଠୁ ବଡ଼ ବଡ଼ ନ୍ୟୁଜ୍ ପେପର ଫ୍ରଣ୍ଟରେ କଭର କରିସାରିଲା ପରେ ମଧ୍ୟ କେଉଁ ଆଧାରରେ ସେ କମ୍ପାନୀକୁ ଦିଆଯାଇଛି? ଏବଂ ସବୁଠୁ ବଡ଼ କଥା, ସେ କମ୍ପାନୀର ଆଉ ଗୋଟେ ଭାଇ କମ୍ପାନୀ ହେଉଛି। ସେ କମ୍ପାନୀର ନାଁ ହେଉଛି, ପ୍ରଥମ ହେଉଛି ଗ୍ଲୋବାରେନା ଟେକ୍ନୋଲୋଜି ପ୍ରାଇଭେଟ୍ ଲିମିଟେଡ୍। ତାର ଗୋଟେ ସାଇଡ୍ କମ୍ପାନୀ ରହିଥିଲା। ସେ ଦୁଇଟା କମ୍ପାନୀ ଯେତେବେଳେ ଆପଣମାନେ ଆନାଲିସିସ୍ କରିବେ, ସେମାନେ ଭାଇ ଭାଇ ହେଇକି ଦୁଇ ଜଣ ଯାକ ଟେଣ୍ଡର ଆପ୍ଲାଏ କରୁଛନ୍ତି। ଜଣେ ସପୋଜ୍ ଏକ୍ଜାମ୍ପଲ୍ 50 ଟଙ୍କାରେ ଟେଣ୍ଡର ଆପ୍ଲାଏ କଲେ, ଆଉ ଜଣେ 40 ଟଙ୍କାରେ ଟେଣ୍ଡର ଆପ୍ଲାଏ କରୁଛନ୍ତି, ବଟ୍ ବୋଥ୍ are from ଗୋଟେ ରେଜିଷ୍ଟ୍ରେସନ କମ୍ପାନୀରୁ ସେମାନେ ବିଲଙ୍ଗ ବି କରୁଛନ୍ତି। ତ କେଉଁ ଆଧାରରେ ଏଇଭଳି ଅନଏଥିକାଲ ଜିନିଷକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି? ଏବଂ ଯେତେବେଳେ ଗୋଟେ ରାଜ୍ୟରେ 19ଟି ପରୀକ୍ଷାର୍ଥୀ ସୁଇସାଇଡ୍ ଆଟେମ୍ପ୍ଟ କରିସାରିଛନ୍ତି ଏବଂ ଆମର +2 ପରୀକ୍ଷା ଆରମ୍ଭ ହେଇନି, ସରକାରଙ୍କୁ ପ୍ରଶ୍ନ, ଏଇ କମ୍ପାନୀକୁ ଫେରେଇକି ନେବେ କି? ଏବଂ ଯଦି ନ ନେବେ ଏବଂ ଆମ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଉପରେ ପ୍ରଶ୍ନ ସୃଷ୍ଟି ହେଲା, ତାହେଲେ ଆମେ କହିଦେବାକୁ ଚାହୁଁଛୁ, ବିଜୁ ଛାତ୍ର ଜନତା ଦଳ ଆଗାମୀ ସମୟରେ ଏଇ ଘଟଣା ନେଇକି ସରକାରଙ୍କୁ ଘେରିବ ଏବଂ ପ୍ରଶ୍ନ ପଚାରିବ ଏବଂ ଏ ପ୍ରଶ୍ନର ଉତ୍ତର ସରକାର ଦେବାକୁ ବାଧ୍ୟ ହେବେ। କାହା ପକେଟକୁ ଗରମ କରାଯାଇ ବାରମ୍ବାର ଯୁବ ଏବଂ ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲା ଯାଉଛି?